ତମେ କେବେ ପେଟ୍ସ ମାନଙ୍କୁ ଭଲ ପାଅ, ମାନେ ପଶୁପକ୍ଷୀ ମାନଙ୍କୁ ଭଲ ପାଅ? ଭଲ ପାଏ ଯେ ଦୂରରୁ ମୋତେ ଭାରି ଭୟ ଲାଗେ। ଏସ୍, ମୁଁ ତ କହିବି ମୋତେ ବହୁତ ବଢ଼ିଆ ଲାଗେ, କାହିଁକି ନା ଆଜିକାଲି ଲାଇଫ୍ରେ ଆମର ଏତେ ଷ୍ଟ୍ରେସ୍ ହେଇଗଲାଣି, ଆମେ ସବୁବେଳେ ଗୋଟେ ଖୋଜୁ ଯେ କେତେବେଳେ କେମିତି ଆମେ ଟିକେ ରିଲାକ୍ସ ହବୁ, ଷ୍ଟ୍ରେସ୍ ବଷ୍ଟର୍ ହବୁ। ଆଉ ଘରେ ଯଦି ଗୋଟେ ପେଟ୍ ଥାଏ, ଆମେ ସବୁବେଳେ ତାକୁ ଗେଲ କରି ପକାଉ ଦୌଡ଼ିକି ଗଲେ। ଆଣ୍ଡ କିଛି ବି ଗୋଟେ ଅଘଟଣ ଘଟିଲା ଆଗରୁ, ଭଲେ ଆପଣଙ୍କ ଦେହ ଖରାପ ହଉ ବା ନ୍ୟାଚୁରାଲ କାଲାମିଟି କିଛି ବି ଆସିବା ଆଗରୁ, ତାଙ୍କୁ ଆଗ ଜିନିଷ ସ୍ମେଲ୍ ହେଇଯାଏ। ସେମାନେ ଏଇଟା ଯାହା କହିଲେ ମୁଁ ଏକଦମ୍ ଠିକ୍, କାରଣ ଯେଉଁମାନେ ଯେଉଁମାନେ ପେଟ୍ ରଖନ୍ତି ତାଙ୍କ ସହିତ ତାଙ୍କୁ ଯେଉଁ ବଣ୍ଡିଂ ନିହାତି ଭାବରେ ମାନେ ମ୍ୟାନ୍ ଟୁ ମ୍ୟାନ୍ ଭିତରେ ବି ସେତିକି ବଣ୍ଡିଂ ନଥାଏ, ସେମାନେ ସେନ୍ସ କରିପାରନ୍ତି। ମାନେ ଆମେ ମୁଁ ତୁମ ମନ କଥା ହୁଏତ ବୁଝିପାରିନଥିବି, ବଟ୍ ସେମାନେ ଫିଲ୍ କରିପାରନ୍ତି। ଦେଖ, ତମେ କହିଲ ଦୂରରୁ ଭଲ ପାଏ, ମୁଁ ତ କହିବି ମୁଁ ବହୁତ ପାଖରୁ ଭଲ ପାଏ, ଆଉ ମୋତେ ବହୁତ ଭଲ ଲାଗେ। ଆଉ ଏବେ କିନ୍ତୁ ଯାହାଙ୍କ ବିଷୟରେ ମୁଁ କହିବି, ଯାହାଙ୍କ ବିଷୟରେ ଆପଣମାନେ ଜାଣିବେ, ମୁଁ ତାଙ୍କ ସହିତ ଯେତେବେଳେ ତାଙ୍କ ପାଖକୁ ଯାଇଥିଲି, ତାଙ୍କ ସାଙ୍ଗରେ କଥା ହେଇଥିଲି, ତାଙ୍କ ସହିତ କଥା ହେଲା ପରେ ଲାଗିଲା ଯେ ଯେତେବେଳେ ଫନି ଆସିଥିଲା ନା, ସିଏ ପୁରା ଏକୁଟିଆ ରହିଥିଲେ ଜାଗାରେ, ଏକୁଟିଆ ରହିକିରି ସେଇଭଳି ପଶୁପକ୍ଷୀମାନଙ୍କ ପାଇଁ ସିଏ ପୁରା ନିରନ୍ତର ସେବା କରି ଚାଲିଥିଲେ। ସେ କେତେବେଳେ ଭାବିଲେନି ଯେ ଡର ଲାଗିବ, ସେତେବେଳେ ତାଙ୍କର ଟିଣ ଉଡ଼ିଯିବ, ଛାତ ଉଡ଼ିଯିବ, ଏମିତି ବି ହେଇଛି, କିନ୍ତୁ ସେ ଘରକୁ ନ ଯାଇକି 2 ମାସ ପୁରା ସେ ଫନିରେ ସେ ଏକୁଟିଆ ରହିଥିଲେ। ଏକୁଟିଆ ତାଙ୍କ ସାଥିମାନଙ୍କ ସହିତ ରହିକି ସେ ସେଠି ପଶୁପକ୍ଷୀମାନଙ୍କର ସେବା କରିଥିଲେ, ଯେଉଁମାନଙ୍କୁ ଆବାଣ୍ଡନ୍ କରିକି ବାହାରେ ପକାଇ ଦେଉଛନ୍ତି, ଯେଉଁମାନଙ୍କ ଉପରେ ଅତ୍ୟାଚାର ହେଉଛି। ତାଙ୍କ ପାଖରୁ ଏତେ କଥା ମୁଁ ଜାଣିବା ପାଇଁ ପାଇଲି ଯେ ଆମେ ତ ବହୁତ ଗୁଡ଼ିଏ ପ୍ରଡ଼କ୍ଟ ମାର୍କେଟରେ ବିକ୍ରି ହେଉଛି, ତାକୁ ଆମେ ଆଣୁଛୁ ଖାଉଛୁ, ବଟ୍ ଆକ୍ଚୁଆଲି ସେଇ ଯେଉଁ ପଶୁପକ୍ଷୀମାନଙ୍କ ଉପରେ ଅତ୍ୟାଚାର ହେଉଛି, ସେ ତା ଉପରେ ସ୍ୱର ଉତ୍ତୋଳନ କରିଛନ୍ତି। ଅର୍ଥାତ୍ ସେ ହେଉଛନ୍ତି ଦୁଃସାହସୀ, ତା ସହିତ ମଧ୍ୟ ସମ୍ବେଦନଶୀଳ। ନିଶ୍ଚିତ ରୂପରେ ସେ ଜଣେ ଏମିତି ଝିଅ, ତାଙ୍କୁ ସମ୍ପୂର୍ଣ୍ଣ ଜୀବନ ତାଙ୍କର ସେ ସମର୍ପିତ କରିଛନ୍ତି କଥା କହିପାରୁନଥିବା ସେ ନିରୀହ ପଶୁପକ୍ଷୀମାନଙ୍କ ପାଇଁ। ଆଉ ସେ ଏକା ରହି ସାରା ଓଡ଼ିଶା ଯୋଡ଼ି ସାରିଲେଣି ତାଙ୍କ ଭାବବେଗ ସହ, ସେ ଆଉ କେହି ନୁହନ୍ତି, ଆମ ସମୟର ପଶୁପ୍ରେମୀ ସୁଶ୍ରୀ ପୂରବୀ ପାତ୍ର। ଲେଟ୍ସ ହାଭ୍ ଆନ୍ ଅଡିଓ ଭିଜୁଆଲ୍ ପ୍ଲିଜ୍। ଈଶ୍ୱର ସବୁଠି ଅଛନ୍ତି, ଆକାଶରେ, ପବନରେ, ଅଣୁରେ, ପରମାଣୁରେ, କୀଟ ପତଙ୍ଗରେ, ମଣିଷ ଆଉ ପଶୁମାନଙ୍କ ଭିତରେ। ହେଲେ ଏହି ସମାଜରେ ଅତ୍ୟାଚାରିତ ଶୋଷିତ ହୁଏ କଥା କହିପାରୁନଥିବା ନିରୀହ ପଶୁ। ଏହି କଥା କହିପାରୁନଥିବା ଆତ୍ମାମାନଙ୍କ ସହିତ ପ୍ରତିଦିନ ହୁଏ ଘୃଣ୍ୟ ଅତ୍ୟାଚାର। ଜାଣିଛନ୍ତି ସେ ଅତ୍ୟାଚାର କରୁଥିବା ଅପରାଧୀମାନଙ୍କ ଉପରେ ଜୋରିମାନା କେତେ ଲାଗେ? ମାତ୍ର 50 ଟଙ୍କା। ଆଜି ବି ଆମେ ସେହି ଦେଶରେ ବସବାସ କରୁଛୁ ଯେଉଁ ଦେଶର ମହାନ ପରମ୍ପରା କୁହେ, ଖୋଜିବୁ ତୁ ଯେଉଁଠି ଈଶ୍ୱର ବିଦ୍ୟମାନ ସେଇଠି ସେଇଠି। ଈଶ୍ୱର କ'ଣ ବୁଝିବା ଆଗରୁ ଗୋଟେ କୁନି ଝିଅ କଣ୍ଢେଇ ଧରା ବୟସରେ ବାହାରେ ବୁଲୁଥିବା ଗୋଟେ ଛୋଟ କୁକୁର ଛୁଆକୁ ଆଣି ଘରେ ପାଳିଲା। ତାଙ୍କ ଘରେ ପଶୁପକ୍ଷୀ ପାଳିବା ଉପରେ କଡ଼ା ତାଗିଦ ଥିଲା। ସେଦିନଠୁ ପୂରବୀ ପାତ୍ରଙ୍କ ନାମ ଯୋଡ଼ି ହୋଇଗଲା ପଶୁମାନଙ୍କ ତ୍ରାଣକର୍ତ୍ତା ଭାବେ। ଉଚ୍ଚଶିକ୍ଷିତା ପୂରବୀ ପାତ୍ର ନିଜର ଦୃଢ଼ ଇଚ୍ଛାଶକ୍ତି ବଳରେ ଓଡ଼ିଶାରେ ସର୍ବପ୍ରଥମେ ଖୋଲିଲେ ଆନିମଲ୍ ସେଲ୍ଟର। ଏହି ସାହସୀ ଝିଅ ଆଜି ବି ସେ ସେଲ୍ଟରରେ ଏକୁଟିଆ ରୁହନ୍ତି। ସତ କହିବାକୁ ଗଲେ ସେ ତାଙ୍କ ଅଧା ଜୀବନ ବଞ୍ଚିସାରିଲେଣି ମନ ବୁଝିପାରୁଥିବା ନିରୀହ ପଶୁମାନଙ୍କ ସହ। ତାଙ୍କ ପ୍ରୟାସ ଏକ ନିଆରା ପ୍ରୟାସ, ତାଙ୍କ ସେବା ଏକ ପ୍ରକାର ପୁଷ୍ପିତ ସୁରଭି। ସେଇଥିପାଇଁ ଆମେ କରୁଛୁ ତାଙ୍କୁ ସଲାମ। ତାଙ୍କ ପାଇଁ ଗର୍ବିତ ଆମେ, ଆଉ ଗର୍ବିତ ଆମ ଓଡ଼ିଶା। ଯେଉଁଠି ଦୁଇ ଓଳି ପାଇଁ 2 ମୁଠା ଖାଇବା ଯୋଗାଡ଼ କରିବା ଆମ ପାଇଁ କଷ୍ଟକର, ସେଇଠି ପଶୁମାନଙ୍କ ପାଇଁ 3 ଓଳାର ଖାଇବା ଯୋଗାଡ଼ କରିବା ପାଇଁ ସଂଘର୍ଷ କରୁଛନ୍ତି। ଅନେକ ବାଧା ଆସୁଛି, ଅନେକ ବିପଦ ଆସୁଛି, ଅନେକ ବିରୋଧ ବି ଆସୁଛି, କିନ୍ତୁ ସେ କାହାକୁ ବି ଖାତିର କରୁନାହାନ୍ତି, ଆଗକୁ ବଢ଼ି ଚାଲିଛନ୍ତି। ତେଣୁ ସେଇଥିପାଇଁ ନୀଳମା ତାଙ୍କୁ କୁହାହେଇଛି ଦୁଃସାହସୀ ଝିଅ। ସୋ ମୁଁ ତାଙ୍କୁ ମଞ୍ଚ ଉପରକୁ ସ୍ୱାଗତ କରିବା ପାଇଁ ଚାହିଁବି। ପୂର୍ବୀ ପାତ୍ର, ମଞ୍ଚକୁ ଅନୁରୋଧ କରିବୁ ସୁଶ୍ରୀ ପୂରବୀ ପାତ୍ରଙ୍କୁ ସମ୍ମାନିତ କରିବା ପାଇଁ। ଆମ ସହିତ ଅଛନ୍ତି ସମ୍ମାନିତ ଅତିଥି, ପୂର୍ବତନ ମୁଖ୍ୟ ଶାସନ ସଚିବ ସହଦେବ ସାହୁ, ଏବଂ ଅର୍ଗସ୍ ନ୍ୟୁଜ୍ ତରଫରୁ ରହିଛନ୍ତି ଦିବ୍ୟଜ୍ୟୋତି ମହାନ୍ତି, ଚିଫ୍ ରିପୋର୍ଟର। ପୂର୍ବୀ
पूर्वी तो अनेक कम कर पूर्वी सहित जैक भी आम कथबार्ता हो कहली कितु मुदिन भी कही जिते जन को आम बाछी बाछी बाहर करूँ समस्ती सांगे निश्चिंत रूप से गोटे संपर्क हो सारी आई संपर्क केवल ये मंच नुहे ओडापा नुहे आम आग को भी ये संपर्क र टे जोरदार करताली हो जाऊ कहीं मंच उपरे जी भी था कलाकार हूँ बा यू समाज हिरो हूँ ये करताली बहुत बहुत मूल्यवान ना जमी पूरबी कम भी सेमती कारण देखु जो मैं पशु प्रेमी हम तो बहुत सहज कथा कि पशु मान मन आेट को बुझा भारी कष्टदायक से समस्त को पूरा करती समस्त पेट को दाना जोगाती पूरबी पात्र फनी समय ठारू एबे भी पाखे केवल जे मैंने डगी अच्छा ता नुहे अनेक मानने बुला गोरु मानने गाई गोरु रही जहाँ से सेवा भी करती मेडिसिन दिखती खावा भी जोगाती भाव नीलमा निश्चित रूप में जानवाक चाहिए पूर्वी आमर कार्यक्रम आम भी गोटे समय सीमा भितर बांधि रो आम को गोटे टाइम भितर जावाक होता है तुम पाखर आम गोटे मिनिट शुणापी निहाती चाहिए बिकज तुम काम समस्त लोक देखी बट ये मंच उपर ठिया आज प्राइड ऑफ ओडिशा रो आज सम्मानित हो तुमको केमती लगुच थैंक यू मु तो प्रथम अर्गस को धन्यवाद जनवाक चाहे कि जो प्रतिभा मानक आठिया कर जो मैंने समाजपाई एत काम कर मत सम्मान कर कहबी से मो सम्मान नुह आपण यही सम्मान दे कि आज आप मुक छोट छोट जीवजंतु जहाँ को मुझे सेवा करी से सम्मान दे मंच आज से मानने मुझे जो कम करवा स्टार्ट करी आज मत लगुच कि सहीटा सफल कि से आज लोक मैंने गोटे समाज मुख्य स्रोत रे पहुँचे पारिचि कि जीवजंतु से ईश्वर सृष्टि भी किसी करूँ छोटिया जिनसटे कह खरा दिन कि ना बाहर पा टे रखु चढ़ई मानक पा टे रखु बहुत पुण्य हम परिचय कहुए भल कम कले मनीष परिचय सृष्टि करे किंतु पूरबी परिचय से अकुहा जीवजंतु हिंसा गोटे नुआ परिचय ना तो बहुत उपरे किंतु से माने नुआ परिचय बहुत बहुत धन्यवाद पूरबी आप कार्य थैंक यू पूरबी एंड थैंक यू आवर गेस्ट खिमजी ज्वेलर्स प्रेजेंट्स प्राइड ऑफ ओडिशा सम्मान उत्सव 24 अप्रैल संध्या 7:30 केवल अर्गस न्यूज़ रे।